ପ୍ରଥମ ଦିନରେ ଖାଙ୍ଖା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ଦୁର୍ଲଭ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ବ୍ରତଧାରୀ ଓ ହବିଶାଳୀ। ସକାଳୁ ସକାଳୁ ମହାପ୍ରଭୁଙ୍କ ଦ୍ୱାରପୀଠ ପରେ ମଙ୍ଗଳ ଆଳତୀ, ମୈଲମ, ତଡ଼ପ ଲାଗି ଓ ଅବକାଶ ନୀତି ଶେଷ ହେବା ପରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଥିଲା। ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଏ ଦୁର୍ଲଭ ବେଶରେ ବିଭୂଷିତ କରିଥାନ୍ତି। ସୁନାବେଶ ଭଳି ଏହି ବେଶରେ ଠାକୁରମାନଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଖଞ୍ଜା ହୋଇଥାଏ, ସେଥିପାଇଁ ଏହି ବେଶର ନାମ ହେଲା ଠିଆକିଆ ବେଶ। ଏହି ଦୁର୍ଲଭ ବେଶ ଦର୍ଶନରୁ ଚଳିତ ଥର ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି, ଯାହାକି ଭକ୍ତଙ୍କ ମନକୁ ବେଶ ଆଘାତ ଦେଇଛି। ପତିତପମାନଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ବାହାର ବ୍ୟାରିକେଡ୍ରୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ବ୍ରତଧାରୀ। ଆଜି ଲକ୍ଷ୍ମୀନାରାୟଣଙ୍କର ବହୁତ ବଡ଼ ଦିନ, ଆମେ ଏତେ ଆଶାରେ ଏତେ ରାସ୍ତାରେ ଦେଖିବୁ ଆସିଥିଲୁ, ଆଜି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଆଜ୍ଞା ପକେଇକି ବାହାରିଲୁନି, ଆମ ମନ ବହୁତ ଦୁଃଖ ହେଉଛି ଆଜ୍ଞା। ଆଜି ଏତେ ବଡ଼ ଦିନରେ ଆମକୁ ଦର୍ଶନ ମିଳିଲେନି ମା ଲକ୍ଷ୍ମୀ। ଭଗବାନ ହେ ପତିତ ପାବନ ଉଦ୍ଧାର କର ହେ ପ୍ରଭୁ, ଏତିକି ଏକା ଡାକ। ଆଜି ପଞ୍ଚକ ପ୍ରଥମ ଦିନ ବଡ଼ ଏକାଦଶୀ, ଦର୍ଶନ ମିଳିଲାନି ଲକ୍ଷ୍ମୀନାରାୟଣ ବେଶ, କିଛି ଦର୍ଶନ ମିଳିପାରିଲାନି, କିଛି ଦେଖିପାରିଲୁନୁ ଜଗାକୁ, କି କିଛି ତାଙ୍କ ଦେଇ କହିପାରିଲୁନୁ ଜଗା। ସେ ଯାହା କରିବେ ଆସିଛୁ ଯେତେବେଳେ ତାଙ୍କ ପାଖକୁ ପତିତ ପାବନ ତ ଦେଖିଲୁ, ଆଉ ସେଇଥିରେ ଟିକେ ଶାନ୍ତି ହେଲା। ଜଗା ଆମର ବସିଛି ସେ ଦେଉଳ ଭିତରେ, ତାକୁ କେତେବେଳେ ଦେଖିବୁ, ଜଗାକୁ ଦେଖିନୁ, ବହୁତ କଷ୍ଟ ଲାଗୁଛି, ଲାଗିବନି କେମିତି ଯେ। ଏଇ ଯେଉଁ ଲକ୍ଷ୍ମୀନାରାୟଣ ବେଶ, ଏ ବେଶ ଦର୍ଶନ କରିବା ଦ୍ୱାରା ଶ୍ରଦ୍ଧାଳୁମାନଙ୍କୁ ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। କିନ୍ତୁ ଆଜି ହେଉଛି ଏକାଦଶୀ, ଆଜି ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ଶ୍ରୀମନ୍ଦିର ଭିତରକୁ ଅନେକ ଭକ୍ତଙ୍କର ସମାଗମ ହେବାର ଆଶଙ୍କା ଥିବାରୁ ଭକ୍ତମାନଙ୍କର ଦର୍ଶନକୁ ଆଜି ବାଦ ଦିଆଯାଇଛି। ମଙ୍ଗଳବାରଠାରୁ ଦର୍ଶନ ସ୍ୱାଭାବିକ ହେବ। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତର ସହ ବଡ଼ଦାଣ୍ଡରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନିଜଣ ଅତିରିକ୍ତ ଏସ୍ପି, ଦଶଜଣ ଡିଏସ୍ପି, ତିରିଶ ଜଣ ଇନ୍ସପେକ୍ଟରଙ୍କ ସହ 20 ପ୍ଲାଟୁନ୍ ପୁଲିସ ଫୋର୍ସ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ରହିବେ। ସେହିଭଳି ଟ୍ରାଫିକ୍ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସହରର 4 ସ୍ଥାନରେ ପାର୍କିଂ ସ୍ଥାନ ନିରୂପଣ ହୋଇଥିବା ପୁରୀ ଏସ୍ପି କନ୍ୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଗ୍ରାଣ୍ଡ ରୋଡ଼ରେ ବ୍ୟାରିକେଡ୍ ଅର୍ ପତିତ ପାବନ ଏରିଆକୁ ଆମେ ସଫିସିଏଣ୍ଟ ଫୋର୍ସ ଅର୍ ଅଫିସର ଦେଉଛୁ। ଯେଉଁ ଅର୍ଲି ମର୍ଣ୍ଣିଂ ଆମେ ଏକ୍ସପେକ୍ଟ କରୁଛୁ, ପର ଦିନରୁ ଯେଉଁ ଲୋକ ଡିଭୋଟିଜ୍ ଆସିବେ କେମିତି ସେମାନେ ହେସଲ୍ ଫ୍ରି ଦର୍ଶନ କରିବେ, ଆଉ ଭାରି ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଭେହିକଲ୍ସ ବି ଆସିବେ। ତା ପାଇଁ ଆମର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ହେଇଛି, 4 ପାର୍କିଂ ପ୍ଲେସ୍ ଆମେ ରେଡ଼ି କରୁଛୁ। ସେ ଅନୁସାର କ୍ରାଉଡ୍ ହିସାବରେ ଦେଖିକି ଡିଭୋଟିଜ୍ ଯେଉଁ ମାତ୍ରାରେ ଆସିବେ ସେ ଅନୁସାରେ ଆମେ ଡାଇନାମିକ୍ ଟ୍ରାଫିକ୍ ରେଗୁଲେସନ୍ କରିବୁ। ଆସନ୍ତାକାଲି ବାଙ୍କଚୂଡ଼ ବେଶ ପାଇଁ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଥିବାବେଳେ ବୁଧବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ଗୁରୁବାର ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ।